ଯୋଉ ପା ରୋଗ ଆସିଲାଣି ଆଉ ତ୍ରାହି ନୁହଁ। ପେଟ ବାପା କଣ ଆଜି ଆଉ ସ୍କୁଲ ଯାଇପାରିବିନି। ଏଇଠି ଶୁଣିଲଣି ତମ ପୁଅର ମୁଣ୍ଡଟା ଖରାପ ହେଇନି। ପବଜି ଖେଳି ଖେଳି ଦିନ ରାତି ଗଲାଣି, ମୁଣ୍ଡଟା ପୁରା ଗଲାଣି। ଆରେ ଲକଡାଉନ ଚାଲିଛି ପରା, ଏଇନା କଣ ସ୍କୁଲ ଯିବୁ ବୋଲି କହୁଛୁ? ନାଇଁ ବାପା, ଏଇ ଯାଉଥିଲି ତ ମନେ ପଡିଗଲା ଟିକେ ନା କହିଦେଲି ଆଉ। ଏଇ ଦେଖୁନ ଆଗରୁ କେତେ ଆକ୍ଟିଂ କରିବାକୁ ପଡୁଥିଲା। କୋଉଦିନ ପେଟ କାଟୁଥିଲା, କୋଉଦିନ ଛାତି କାଟୁଥିଲା, କୋଉଦିନ ପୁଣି କାଖରେ ରସୁଣ ଜାକି ଖରାରେ ଠିଆ ହଉଥିଲି ଜର ହେଲେ ମୁଁ ସ୍କୁଲ ଯିବିନି ବୋଲି। କିନ୍ତୁ ଏବେ ଦେଖ, ଦିନ ଥିଲା ତମେ ବାଡେଇ ଭିଡି ଭିଡି ସ୍କୁଲ ନଉଥିଲ। ଯୁଗ ଏମିତି ବଦଳିଲା, ଖାଲି ଖାଅ ପିଅ ଶୁଅ। କଥାରେ ନାହିଁ ବାପା, ମଠରେ ଖାଇ ଖଟରେ ଶୁଅ। ଯୁଗ ପରା ସେଇଆ ହେଲା। ଘରେ ବସି ବସି ପାଟିଟା ଫିଟିଗଲାଣି। ଆଚ୍ଛା ଏମିତି କଥା, ରହରେ ପୁଅ ତତେ ଦଉଛି ପାନ। ଆଚ୍ଛା କହିଲୁ ଏ ପରେ କଣ ଆସୁଛି? କଣ ବାପା ଏତେ ବଡ ପିଲା ଏତେ ସୁଜା ପ୍ରଶ୍ନ ପଚାରୁଛ? ହଉ ହେଲା, ଯଦି କହୁଛୁ ତୁ ଏଇଟା ସୁଜାଟା କହିଦଉନୁ। ଏ ପରେ ପରା ବି ଆସୁଛି। ଏ ପରେ ଅଇ ଆସେ। ଆଗେ ଓଡିଆ ବର୍ଣ୍ଣମାଳା ଶିଖେ, ତାପରେ ଇଂରେଜ ଆଡକୁ ଯିବୁ। ସକାଳ ଆଉ କେହି ମିଳିଲେନି, ମତେ ଆସିକି ପାଠ ପଢା। ବହୁତ ମଜା ହେଲା ବୋଧେ। ହଁ ବାପା, ବୋଉ ଡାକିଲାଣି ବୋଧେ, ମୁଁ ଆସୁଛି ଯାଇକି। ଆରେ ଜାଣିଛୁ ଆଜି ଚମ୍ପି ଫୋନ କରିବ। ଆରେ କେତେବେଳେ କରୁଥିଲା? ଏଇ କାଲି ରାତିରେ କଥା ହଉଥିଲି, ଚାଟ କରୁଥିଲି। କହିଲା ଆଜି ଫୋନ କରିବ ବୋଲି। ଯାହା ହଉଛୁ ଆଜି ପୁରା ଖୋଲିଦେବି। ଆରେ କଣ? ମନର ବହି। ଓହୋ, ତାପରେ ତ ଢାଳି ଦେବି ଆଉ। ପୁଣି କଣ ଢାଳିବୁ? ମୋ ପ୍ରେମ ଢାଳି ଦେବି। ତାପରେ ତ ସେ ଦେଇଦବ। କଣ ଦେଇଦବ? ତା ମନ। ଆଚ୍ଛା ଦେଇଦବ, ତାପରେ ତ ଆମର ଚାଲିବ ଆଉ। ପୁଣି କଣ ଚାଲିବ? ଭଲ ପାଇବା ଚାଲିବ ରେ। ତୁ ବୁଝିଲୁ, ପାଗଳ କରିଦେବୁ ହେଲା। ଆରେ ସେ ଫୋନ କଲାଣି, କାଟେ ତତେ କଥା ହେଇ କରୁଛୁ ହେଲା। ହଁ ରଖ। ହାୟ ମୋ ଦିଲ ଚେମ୍ପି। ହ୍ୟାଲୋ, କଣ କରୁଛ? ହାଏ, ଏଇ ଯୋଗ କରୁଥିଲି। ଶଳା ଏତେ ପତଳା ହେଇକି ବି ୟୋଗା କରୁଛି, ଆଉ ଏତେ ପତଳା ହବ। ହଁ ତମେ ଯୋଗ କରନି କି? ମୁଁ ଦିନକୁ 8 ଥର। ସକାଳେ 4 ଥର, ରାତିରେ 4 ଥର। ଓହୋ। ହଁ ଏଇ ଦେଖୁନ, କରି ବା ଗାଲରା ଶୁଖିଗଲାଣି। ତମେ କହୁନ ଗାଲ ଶୁଖିଯାଇଛି ବୋଲି? ମୁଁ କଣ, ସମସ୍ତେ ହଁ କୁହନ୍ତି ବା। ନା। ବାବୁନା, ହଁ ବୋଉ। ବାବୁନା, ଆରେ ବାବୁନା। ଆଲୋ ହଁ ବୋଉ, ହଁ କହୁଛି ପରା। ଆରେ କାଲା ହେଇଗଲୁଣି ନା କଣ, ଶୁଭୁନି ନା କଣ? ଆଲୋ ବୋଉ, ଏତେ ଯେ ତୁ ଦୂରରେ ବସିଛୁ ପରା, ଆଉ କେଡେ ଜୋରେ କହିବି? ଶେଷରେ ତୁ ମା କୁ ଏତେ ଜୋରେ ଧମକେଇକି କହୁଛୁ? ଆରେ ତୁ ଏବେ କହୁଛୁ? ଆରେ ମୁଁ ଜୋରସେ କହୁଛି କାରଣ ତୁ ଦୂରରେ ବସିଛୁ। ହେତ୍ ତେରିକା। ଚେମ୍ପି ଟିକେ 2 ମିନିଟ୍ ଲାଇନରେ ରହିବୁ କି, ବୋଉ କଣ କହୁଛି ଶୁଣିବି। ଟିକେ ହଁ 2 ହଁ, ମୁଁ ସେକେଣ୍ଡ। ଲାଇନରେ ଅଛି। ହଁ ବୋଉ କଣ ହେଲା? ଆରେ ଗ୍ୟାସ ବଟିକା ଖାଇଲୁଣି ନା ନାଇଁ? ଗ୍ୟାସ ବଟିକା? ଗ୍ୟାସ ବଟିକା କଣ ପାଇଁ? ଆରେ ତୁ ରାତି ସାରା ପାଡି ଛାତ ଫଟଉଛୁ। କି ଦୁର୍ଗନ୍ଧ। ଏତେ ବର୍ଷ ହେଲା ତୁ ବାପାଙ୍କ ସହିତ ରହିଲେଣି, କିନ୍ତୁ ଏମିତି ପାଡିଆର କେବେ ତାଙ୍କୁ ଦେଖିନି। ତୁ ଖାଇଲୁ ଖାଲି ସେ ବଟିକା ଖାଇଲୁ। ଦିନଟା ଯାକ କୁଆଡେ ବୁଲି କଣ ଖାଉଛି କେଜାଣି, ଘରେ ଆସିକି ତା ବାସନା ଛାଡୁଛୁ। ହଁ ଖାଇଦେଇଛି। ତୁ ଜଲଦି ଖା, ମୁଁ ଯାଉଛି, ଆସିଲା ଭିତରେ ଖାଇ ଦେଇଥିବୁ। ତୁ ଯାଉନୁ, ମୁଁ ଖାଇଦେବି। ତୁ ଯା, ମୁଁ ଖାଇଦେବି। ନହେଲେ ଦେଖିବୁ ମତେ ଏଇନା। ହଁ ଚମ୍ପି କୁହ। ମା କଣ ମେଡିସିନ କହୁଥିଲେ, କୋଉ ମେଡିସିନ? ମେଡିସିନ? ନା ତମେ ଭୁଲ ଶୁଣିଛ। ମେଡିସିନ ନା ସେଟା। ମା କହୁଥିଲେ ମେଡିଟେସନ। ହଁ ମେଡିଟେସନ କଥା କହୁଥିଲେ। ମୁଁ କହୁନଥିଲି 8 ଥର ୟୋଗା କରୁଥିଲି। ଆଉ ବୋଉ କହୁଛି ଏଥର ମେଡିଟେସନ ବି କରେ। ମେଡିଟେସନ କଥା କହୁଥିଲା। ହଁ, ମେଡିଟେସନ କଲେ ଭଲ ହଁ ନା। ବାବୁନା, ଖାଇଲୁଣି ନା ଆଉଥରେ ଉଠିକି ଯିବି? ହଁ ବୋଉ ଯା। ଶୁଣଛ, ବୋଉ ମେଡିଟେସନ କଥା କହିଲାଣି, ଟିକେ ରଖ, ମୁଁ ମେଡିଟେସନ କରିକି କରୁଛି ତମକୁ। ହଁ।